10,000 ବର୍ଷ ପୂର୍ବରୁ ନାରଦ ସଂହିତାରେ ଲେଖା ଥିଲା କୋରୋନାର ବିଷୟରେ। ଏହି ମହାମାରୀର ସୃଷ୍ଟି ହେବା ଠାରୁ ଆରମ୍ଭ କରି ବ୍ୟାପିବା ପର୍ଯ୍ୟନ୍ତ ସମସ୍ତ ଘଟଣା 10 ବର୍ଷର ହଜାର ପୁରୁଣା ଆମ ବେଦ ବେଦାଙ୍ଗରେ ମଧ୍ୟ ଥିଲା। 10,000 ବର୍ଷ ପୂର୍ବରୁ ହୋଇଥିଲା କୋରୋନାର ଭବିଷ୍ୟବାଣୀ। ପୂର୍ବର ଏକ ଦେଶରୁ ଚନ୍ଦ୍ରଗ୍ରହଣରୁ କୋରୋନା ବ୍ୟାପିବାର ଥିଲା ଭବିଷ୍ୟବାଣୀ। ଏହି ଧରିତ୍ରୀର କୌଣସି ପୂର୍ବ ଭାଗରୁ କୌଣସି ବି ଦେଶରୁ ଏହା ବ୍ୟାପିବାର ଲେଖା ଥିଲା ଭବିଷ୍ୟବାଣୀ। ନାରଦ ସଂହିତାରେ ଅଛି କୋରୋନାର ବିଷୟରେ। ପୁରାଣରେ ବି ଏହି ମହାମାରୀର ବିଷୟରେ ଲେଖା ଅଛି। ଏହି ଭାଇରାଲ ଖବରର ସମ୍ପୂର୍ଣ୍ଣ ସତ୍ୟ ବିବରଣୀ ଆପଣ ଦେଖନ୍ତୁ ଏହି ଭିଡିଓରେ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ କରିଦିଅନ୍ତୁ। କୋରୋନାର ଭବିଷ୍ୟବାଣୀ 10,000 ବର୍ଷ ପୂର୍ବରୁ ହୋଇଥିଲା। ପୁରାଣ, ନାରଦ ସଂହିତା ପରି ଅନେକ ଆହୁରି ବେଦ ବେଦାଙ୍ଗରେ ମଧ୍ୟ ଏହି ମହାମାରୀ ବିଷୟରେ ସଫା ସଫା ଭାବରେ ଲେଖା ଅଛି। ଏହିରେ ଏଥିରେ ପୃଥିବୀ କୌଣସି ଏକ ପୂର୍ବ ଦେଶରୁ ବ୍ୟାପିବ ବୋଲି ଏହି ମହାମାରୀ ବିଷୟରେ ଲେଖା ଥିଲା। ଏହି ବେଦ ବେଦାଙ୍ଗରେ ମଧ୍ୟ ଏହି ମହାମାରୀର ଶେଷ ହେବାର ସମୟ ମଧ୍ୟ ସଠିକ ଭାବରେ ଲେଖା ଅଛି ଏବଂ ଏହି ମହାମାରୀ କେବେ ଆରମ୍ଭ ହେବ ଏବଂ କେବେ ଶେଷ ହେବ, ତାହା ମଧ୍ୟ ସଫା ସଫା ଭାବରେ ଲେଖା ଅଛି। ଏହି ଭାଇରାଲ ଖବରକୁ ବିଶ୍ଳେଷଣ କଲେ ଏବଂ ନାରଦ ସଂହିତାକୁ ଦେଖିଲେ ଜଣାଯାଏ ଯେ ଏହି ଶ୍ଲୋକରେ ଲେଖା ଅଛି ମହାମାରୀ ବିଷୟରେ। ଏହି ନାରଦ ସଂହିତା ଅନୁସାରେ 25 ମାର୍ଚ୍ଚ ଯାଏ କରୋନାର ପ୍ରଭାବ ଜୋରରେ ରହିବ ଏବଂ ଏହାପରେ ଏହା କମ୍ ହୋଇଯିବ, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଯିବ ନାହିଁ। ଏହା ଜୁନ ଏବଂ ଜୁଲାଇ ମାସକୁ ଲାଗିଯିବ। ଏହି କରୋନା ବିଷୟରେ ଏତେ ସମ୍ପୂର୍ଣ୍ଣ ସତ୍ୟ ମିଳିଥିଲା 10,000 ବର୍ଷର ପୁରୁଣା ବେଦ ବେଦାଙ୍ଗ ଏବଂ ନାରଦ ସଂହିତାରୁ। ଏହି ଭାଇରାଲ ଖବର କେତେ ଦୂର ସତ ଏବଂ କେତେ ଦୂର ମିଛ ହେଉଛି, ତାହା ସମୟ କହିବ ଏବଂ ଏହି କରୋନା ପରି ମହାମାରୀରୁ ରକ୍ଷା ପାଇବା ପରେ ହିଁ ଜଣାପଡ଼ିବ ଏହା ଏହି ଖବର କେତେ ଦୂର ସତ ଏବଂ ମହାପୁରୁଷମାନେ କହିଯାଇଥିବା କଥା ଏବଂ ନାରଦ ସଂହିତାରେ ଲେଖାଥିବା ଏବଂ ବେଦ ବେଦାଙ୍ଗ ପୁରାଣରେ ଲେଖାଥିବା କଥା କେତେ ଦୂର ସତ ହେଉଛି, ଏହା ଭବିଷ୍ୟତ କହିବ। ବ୍ୟୁରୋ ରିପୋର୍ଟ, ସମାଜ ଓଡ଼ିଶା।